ପ୍ରଥମେ ପ୍ରେମ ଏବଂ ବିବାହ ପ୍ରତିଶ୍ରୁତି ଓ ପ୍ରତାରଣା। ନ୍ୟାୟ ପାଇବା ପାଇଁ ଘର ଆଗରେ ବସିଲେ ଟିନା ଏବଂ ସ୍ୱାମୀଙ୍କ ଘର ଆଗରେ ବସି ନିଜର ହକ୍ ଦାବି ପାଇଁ ଛଅ ଦିନ ବସିବା ପରେ ଗ୍ରାମବାସୀ ଓ ସମାଜସେବୀଙ୍କ ସହଯୋଗରେ ତାଙ୍କୁ ମିଳିଲା ନ୍ୟାୟ। ଗାଁ ଦାଣ୍ଡରେ ହେଲା ବାହାଘର, ସେଥିରେ ରୋଷଣୀ ନଥିଲା, ହେଲେ ମୁକୁଟ ପିନ୍ଧା, ହାତରେ ଶଙ୍ଖା ପିନ୍ଧା ଓ ସିନ୍ଦୁର ଦେଇ ବାହା ହେଲେ ସ୍ୱାମୀ। ଦୁଇ ପରିବାରର ଉପସ୍ଥିତିରେ ବିବାହ ପରେ ଛଅ ଦିନ ପରେ ପୁଣି ଧୋକା, ଆଉ ନିଜର ହକ୍ ପାଇବା ପାଇଁ ପୁଣି ଫେରି ଆସିଛନ୍ତି, ନିଜ ଶ୍ୱଶୁର ଘର ବାରଣ୍ଡାରେ ବସିଛନ୍ତି। ତାହେଲେ ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଏବଂ କ'ଣ ଦାବି ନେଇ ସେ ଶ୍ୱଶୁର ଘର ଆଗରେ ପୁଣି ଶୀତ କାକରରେ ବସିଛନ୍ତି। ଆମ ସହିତ ରହିଛନ୍ତି ଟିନା ସାହୁ, କ'ଣ କହିବେ, କ'ଣ ରହିଥିଲା ଘଟଣା, ଆଉ କାହିଁକି ଆପଣ ତ ଏଠି ବସିଥିଲେ, ବିବାହ କରି ଯାଇଥିଲେ, ପୁଣି ଆଉଥରେ ଏଠି ଆସି ବସିବାକୁ ପଡ଼ିଲା? ସାର୍, 3 ବର୍ଷ କାଳ ଆମର ଭଲ ପାଇବା ସମ୍ପର୍କ ଥିଲା, ଯେଉଁଦିନ କାଳ ମୁଁ 6 ଦିନ କାଳ ଆସି ଧାରଣାରେ ବସିଥିଲି। ଧାରଣା ଆସିଲେ ଗାଁ ସମାଜବାସୀ ସମସ୍ତେ, ପ୍ରମିଳା ମା ସମସ୍ତେ ଥାଇକି, ମିଡ଼ିଆବାଲା ସବୁ ଥାଇକି, ଦୁଇଙ୍କର ଉଭୟ ପରିବାର ଥାଇକିରି, ଯେଉଁଟାକି ଆମ ବାହାଘର ସମ୍ପର୍କ ଥିଲା, ବାହାଘର ସମ୍ପର୍କ ମୋ ସ୍ୱାମୀ ମୋତେ ନେଇକି ବ୍ରହ୍ମପୁର ଯାଇଥିଲେ, ଯେଉଁଟାକି ଆମେ 2-3 ଦିନ କାଳ ଆମେ ଖୁସିରେ 2 ଜଣ ଯାକ ଥିଲୁ। ଖୁସିରେ ଥିଲା ବେଳେ ତାଙ୍କର ଫ୍ୟାମିଲି ସବୁ ମାନେ ସବୁ ସବୁ ସପୋର୍ଟ କରି ସରଯନ୍ତ୍ରଣ କରିକି ମୋତେ ଯେଉଁଟାକି ଷ୍ଟେସନ୍ ପ୍ଲାଟଫର୍ମରେ ଛାଡ଼ିକି ପଳେଇଲେ, ଯେଉଁଟାକି ଆମ ଶାଶୁ ଶ୍ୱଶୁର ତାଙ୍କର ଯେଉଁ ସାନ ନଣନ୍ଦେଇ ଆମର ବଡ଼ ନଣନ୍ଦେଇ ସବୁ ଥାଇକି, ତାଙ୍କ ଉଭୟ ମାମୁଁର ସବୁ ଥାଇକି, ତାଙ୍କ ବି ଷଡ଼ଯନ୍ତ୍ର କରିକି ମୋ ସ୍ୱାମୀଙ୍କୁ ମୋର ଅଲଗା କରି ନେଇଯାଇଛନ୍ତି। ସେଥିଯୋଗୁଁ ମୁଁ ଧାରଣା ପାଇଁ ଆସିକି ଥଣ୍ଡା ଶୀତ କାକରେ ଆସିକି ବସିଛି, ଯେଉଁଟାକି ମୋତେ ଗୋଟେ କିଛି ନ୍ୟାୟ ମିଳୁନି, ସେଇଟା ପାଇଁ ଅଭିଯୋଗ ମୁଁ କରୁଛି। କେତେ ଦିନ ହେଲା ଏବେ ବସିଛନ୍ତି? ପ୍ରଥମେ ତ 6 ଦିନ ବସିଥିଲେ, ବସିବା ପରେ ସମାଜସେବୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ରାସ୍ତାରେ ଏହି ଘର ସମ୍ମୁଖରେ ହିଁ ହୋଇଥିଲା ଏକ ପ୍ରକାର ନୂତନ ପ୍ରକାର ଏକ ବାହାଘର ହୋଇଥିଲା। ଶଙ୍ଖା ଲଗାଇଥିଲେ, ସିନ୍ଦୁର ଲଗାଇଥିଲେ, ଏଭଳି ଭାବରେ ବାହାଘର ହୋଇଥିଲା, ହେଲେ କାହିଁକି ଧୋକା ଦେଲେ, ଧୋକା ପାଇଁ କିଏ ଦାୟୀ ରହିଛି ଏବଂ କ'ଣ ଆପଣ ଚାହୁଁଛନ୍ତି? ତାଙ୍କର ସପରିବାର ଯେତେ ସବୁ ଉଭୟମାନେ ସବୁ ଥିଲେ, ମୋ ସପରିବାର ହିଁ ନାହିଁ, ଯେଉଁଟାକି ତାଙ୍କ ବାପା ମା, ତାଙ୍କର ଭଉଣୀ, ତାଙ୍କ ସପରିବାର ଦାୟୀ ଥାଇକି, ତାଙ୍କ ମାମୁଁର ସବୁ ଦାୟୀ ଥାଇକି ଆଉ ମୋ ସ୍ୱାମୀକି ମୋଠୁ ଅଲଗା କରିକି ନେଇଛନ୍ତି, ଯେଉଁଟାକି ତାଙ୍କେ ଜାଣିଶୁଣିକି ଫେରାର କରିକି ମୋତେ ଷ୍ଟେସନରେ ଛାଡ଼ିଦେଇ ସେ ଝିଅକୁ ପଳା ଆସି କହିକି ମୋତେ ଛାଡ଼ିକି ନେଇଯାଇଛନ୍ତି। ସେଥିପାଇଁ ମୁଁ କିଛି ଡରିବାର ନାହିଁ, ଯେଉଁଟାକି ପ୍ରମିଳା ମା ଲାଗିଲେ ମୋତେ ସିନ୍ଦୁର ଅଧିକାର ମିଳିଥିଲା, ଯେଉଁଟାକି ଏବେ ପ୍ରମିଳା ମା ସାଥିରେ ମଧ୍ୟ ଅଛନ୍ତି, ତାଙ୍କେ ଯେଉଁଟାକି କଟକ ପଳେଇଥିଲେ, ତାଙ୍କୁ ଯେଉଁଟାକି ମୁଁ 9 ଜଣକି ପଳା ଆସିଥିଲି, ତାଙ୍କେ ବର୍ତ୍ତମାନ ବାହାରିକି ଆସୁଛନ୍ତି, ଯେଉଁଟାକି ମୋତେ ନ୍ୟାୟ ମିଳିବ ବୋଲି ମୁଁ ଦାବି କରୁଛି। ଆଚ୍ଛା, ଯେତେବେଳେ ତମର ବାହାଘର ଏଠି ସରିଲା, ଗାଁ ରାସ୍ତାରେ ବାହାଘର ସରିଲା, ସରିବା ପରେ ତାଙ୍କ ପରିବାର ଲୋକ ମଧ୍ୟ ଥିଲେ, ତେବେ ଆପଣ କେଉଁଠିକି ଗଲେ? ପ୍ରଥମେ ଆପଣ ଦୁହେଁ ମିଶିକି କେଉଁଠି ଗଲେ ଆଉ କେଉଁଠି ରହିଲେ? ତାଙ୍କ ପରିବାର ସମସ୍ତେ ମିଶିକି ମୋତେ ଯେଉଁଟାକି ତାଙ୍କେ ପ୍ଲାନ୍ କରିକି ଡାକିକି ସମସ୍ତେ ତାଙ୍କ ପରିବାର ଲୋକ ଥାଇକି ମୋତେ ବ୍ରହ୍ମପୁର ନେଇ ରଖିଲେ। ବ୍ରହ୍ମପୁର 2-3 ଦିନ କାଳ ରଖିଲା ପରେ ମୋ ସ୍ୱାମୀ କତିରେ କହିଲେ ତାକୁ ଛାଡ଼ିକି ପଳା ଆସେ କହିକି, ତାଙ୍କ ପରିବାର ଲୋକ ତାଙ୍କୁ ପ୍ଲାନ୍ କରି ଷଡ଼ଯନ୍ତ୍ର କରି ତାକୁ ଧମକ ଚମକ ଦେଇକି ମୋ ସ୍ୱାମୀକୁ ମୋଠୁ ଅଲଗା କରିକି ନେଇଯାଇଛନ୍ତି। ତାଙ୍କ ଘରକୁ କାହିଁକି ନେଲେନି, ଆପଣ କାହିଁକି କହିଲେନି ତାଙ୍କ ଘରକୁ ଯିବା ପାଇଁ? ତାଙ୍କ ଘରକୁ ଗଲେ ମୋତେ ମାରପିଟ କରିକି ପୁଣି ଝିକାଉଟା କରିକି ବାହାରେ ଯେତିକି ଗଣ୍ଡଗୋଳ କଲେ, ହାତ ପାତ ଫୋପାଡ଼ିକି ଆମ ଘରେ ବୋଉ ହୋଇପାରୁନୁ, ଆମ ଘରେ ଆସିପାରୁନୁ, ମୋ ପୁଅ ଯୁଆଡ଼େ ଆସି ଓଲଟା କେସ୍ କରି ବହୁତ ହଇରାଣ କରିକି ମାନେ ସମାଜବାସୀ ବାହାଘର ଲୋକ ଆଗରେ ମୋତେ ଗାଳି ମଧ୍ୟ କଲେ। ସେଥିଯୋଗୁଁ ପୁଅ କହିଲା କି ଆମେ ବ୍ରହ୍ମପୁର ଅଲଗା ରହିବା, କିଛି ରୁମ୍ ଫୁମ୍ ନେଇକି କହିକି ମୋତେ ପୁଅ ନେଲେ, ତାଙ୍କ ଉଭୟ ପରିବାର ଥାଇକି ମଧ୍ୟ ତାଙ୍କ ପରିବାର ଥାଇକି ନେଇଛନ୍ତି, ଯେଉଁଟାକି ଆମ ଶ୍ୱଶୁର ଶାଶୁ ସମସ୍ତେ ଥାଇକିରି ମୋତେ ବ୍ରହ୍ମପୁର ନେଇ ଛାଡ଼ିଲେ। ତାପରେ ମୋ ସ୍ୱାମୀକି ସବୁ ମିଛ ସତ କହିକି ତାଙ୍କ କଥାରେ ଅଲଗା କରିବା ପାଇଁ ଟ୍ରାଏ କରୁଛନ୍ତି। ତ ଏବେ କ'ଣ ଆପଣଙ୍କର ଦାବି ରହୁଛି ଏବଂ କେତେ ଦିନ ଯାଏଁ ରହିବେ ବା କ'ଣ ଆଶା ରଖିଛନ୍ତି? ମୋତେ ଯେଉଁଟାକି ଏବେ ବାହା ତ ହେଲେ ନା, ଏବେ ମୋତେ କିଛି ବି ପ୍ରମିଳା ମା ଆସିଲା ପର୍ଯ୍ୟନ୍ତ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ଏଠି ହିଁ ବସିବି। ଶୁଣୁଥିଲେ ପ୍ରତିକ୍ରିୟା, ନ୍ୟାୟ ନ ମିଳିବା ଯାଏଁ ଏହିପରି ଭାବରେ ଶୀତ କାକରରେ ଏଠାରେ ହିଁ ଦିନ କାଟିବେ ବୋଲିକରି ଟିନା ସିଧାସଳଖ ପ୍ରକାଶ କରୁଛନ୍ତି ଏବଂ ଗତ 3 ଦିନ ହେଲା ସେ ଏଠାରେ ବସିଛନ୍ତି ଏବଂ ଜଣେ ଝିଅ ବା ବୋହୂ ଘରର ଘର ଆଗରେ ଶୀତ କାକରରେ ସେଠାରେ ବସିବା ଶୋଇବା ଭଳି ସବୁ କାମ କରି ସେଠାରେ ନିଜର ହକ୍ ଦାବିରେ ବସି ରହିଛନ୍ତି। ଗାଲେରୀରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।